ଜୀବନ ସଂଘର୍ଷମୟ। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଚିନ୍ତାଗ୍ରସ୍ତ। ଏଇ ଦେଖୁନାହାନ୍ତି, ବର୍ତ୍ତମାନ ଆପଣଙ୍କ ସାମ୍ନାକୁ ଆସିବେ ଠିକ୍ ସେମିତିଆ କିଛି ଚରିତ୍ର। ମରିବାକୁ ଆସିଗଲ? ନିଜେ ନ ମଲେ ସେମାନେ ମତେ ମାରିଦେବେ। କୋଉମାନେ? ଯାହାଠୁ ଟଙ୍କା କରଜ କରି ଅନଲାଇନ ଗେମ୍ ଖେଳୁଥିଲି। ମୁଁ ତତେ କହିଥିଲି ବେ, ମୋ ଠାରୁ ଟଙ୍କା ନେ, ଅନଲାଇନରେ ଗେମ୍ ଖେଳ। ଚାଷ କରିବାକୁ ଋଣ ଆଣିଥିଲି, ଫସଲ ସବୁ ଉଜୁଡ଼ିଗଲା। ସୁଧ ମୂଳ ମିଶି 3 ଲକ୍ଷ ଟଙ୍କା। ଏବେ ସାହୁକାର କହୁଛି, ଟଙ୍କା ଦବୁ ତ ଭଲ, ନହେଲେ ଜମିଟା ମୋ ନାଁରେ ଲେଖିଦେ। ରାତି ପାହିଲେ ମୋର ସବୁ ଭିଡିଓ ଭାଇରାଲ ହେଇଯିବ। କଥା ମାନିବ, ଟଙ୍କା ଦବ, ତା ନହେଲେ ଭାଇରାଲ। ପ୍ଲିଜ ପ୍ରମୋଦ, ନାଇଁ ପ୍ରମୋଦ, ପ୍ରମୋଦ ପ୍ଲିଜ। କାହିଁକି ମରିବ? ପରୀକ୍ଷାରେ କମ୍ ମାର୍କ ଅଛି। କମ୍ ମାନେ କେତେ? 64%। ଏଇଟା କମ୍? ତୋ କ୍ଲାସରେ ସମସ୍ତେ 95% ଉପରେ ମାର୍କ ରଖୁଛନ୍ତି। ତୋ ବାପାଙ୍କର ସବୁତକ ଇନକମ୍ ତୋ ପାଠ ପଢାରେ ଖର୍ଚ୍ଚ ହେଲା। ଗାଲିଲିଓ ବହି ବନ୍ଧାଳିରୁ ବୈଜ୍ଞାନିକ। କୋଉ କଲେଜରୁ 98% ରଖିକି ପାସ୍ କରିଥିଲେ? ଏମିତି ହଜାର ହଜାର ମଣିଷଙ୍କ ନାଁ କହିବି, ଯୋଉମାନେ ବିନା ପାଠରେ ବି ବିଶ୍ୱ ପ୍ରସିଦ୍ଧ। ତମ ସାଙ୍ଗସାଥିମାନଙ୍କୁ କହିବ, ଏ ଅନଲାଇନ ଜୁଆ ଖେଳିବେନି, ଏମିତି ଟଙ୍କା କରଜ କରିବେନି କି ଏପରି ସୁନ୍ଦର ଜୀବନକୁ ହାରିବେନି। କହିବି, କହିବି, ନିଶ୍ଚୟ କହିବି। ବୁଲି ବୁଲି ପ୍ରଚାର କରି କହିବି। କୃଷକ ଆମ ଦେଶର ଗର୍ବ। ସାହୁକାର କବଳରୁ ତମମାନଙ୍କୁ ବଞ୍ଚେଇବାକୁ ସରକାର ପରା ଏତେ ସବୁ ବ୍ୟବସ୍ଥା କଲେଣି। ତମ ପାଇଁ ସରକାର ଅଛନ୍ତି। ସରକାର କୃଷି ଆଉ କୃଷକର ସାଥୀ। ଏ କଥା ବି ମୁଁ ସବୁଆଡେ ବୁଲି ବୁଲି କହିବି। ମୁଁ ମରିବିନି, ମୁଁ ନିଜକୁ ସୁଧାରିବି, ଅନ୍ୟମାନଙ୍କ ପାଇଁ ଉଦାହରଣ ହେବି। ଦୁନିଆ ଛାଡ଼ିଲେ ନିନ୍ଦା, ଖାଲି ନିନ୍ଦା, ପ୍ରଶଂସା ନାହିଁ। ଆତ୍ମହତ୍ୟା କର ନାହିଁ, କର ନାହିଁ, କର ନାହିଁ। ମୋ ଜୀବନରେ ଅନେକ ଫେଲିୟର ଆସିଛି, ମୁଁ ମଧ୍ୟ ସାମ୍ନା କରିଛି, ଆଗକୁ ବଢ଼ିଛି। କିନ୍ତୁ ମଞ୍ଚକୁ ଏମିତି କିଛି ବ୍ୟକ୍ତିଙ୍କୁ ମୁଁ ଡାକିବି, ଯିଏ ଦିନେ 10th fail ହେଇଯାଇଥିଲେ, କିନ୍ତୁ ଆଜି ସିଏ କ'ଣ ଜାଣିଛ? ସିଏ ହେଉଛନ୍ତି ଏସ୍ ସି ବି ମେଡିକାଲ କଲେଜର ଆଡିସନାଲ ସୁପରିଟେଣ୍ଡେଣ୍ଟ। ଏଇ ଟାଇପର ଆମ ଗାଁରେ ଫିଲିଙ୍ଗସ୍ ଥିଲା। ମାଟ୍ରିକ ଫେଲ୍ ମାନେ ତୋ ଜୀବନ ସେଠି ସରିଗଲା। ତାପରେ ବୋଉ କାନ୍ଦିଲା, ମତେ ସାନ ଭାଇ ବି